ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ welcome ଜଣାଉଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ, ଯେଉଁ ଭିଡ଼ିଓରେ କି ଆପଣମାନେ ନଅ ପ୍ରକାରର ଆଚାର ଦେଖିବା ପାଇଁ ପାଇବେ, ତାହା ବି ପୁଣି ମାତ୍ର ଗୋଟିଏ ସିଜନ୍। ଆଉ ସେଇ ଆଚାରକୁ ଆପଣମାନେ ଏୟାର ଟାଇଟ୍ ଜାର୍ରେ ପ୍ରାୟ 1ରୁ 2 ବର୍ଷ ଷ୍ଟକ୍ କରି ଆପଣମାନେ ୟୁଜ୍ କରିପାରିବେ। ଖାଇବା ଟାଇମ୍ରେ ବିନା ତରକାରୀ ବି ଆଉ ଟେନସନ୍ ନଥିବ, ଖାଲି ଆଚାର ଦେଇ ବି ଆପଣ ଖାଇପାରିବେ। ଭିଡ଼ିଓ ଦେଖି ସାରିବା ଲାଷ୍ଟରେ ଆପଣ କମେଣ୍ଟ କରିବେ ଯେ ଆପଣଙ୍କୁ କେଉଁ ଆଚାରଟି ବହୁତ ସୁନ୍ଦର ଦେଖାଗଲା କି ଆପଣ କେଉଁ ଆଚାରଟି ଟ୍ରାଏ କରିଛନ୍ତି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଇବା ପାଇଁ ଚାହିଁବି, ଯେଉଁ ଜିନିଷଟା କି ମୋତେ ତ ବହୁତ ସୁନ୍ଦର ଲାଗିଲା ଏବଂ ଆଫୋର୍ଡେବଲ୍ ପ୍ରାଇସ୍ରେ ମଧ୍ୟ ମୁଁ ପାଇଲି। ଭାବିଲି ଆପଣଙ୍କ ସହ ମଧ୍ୟ ଥରେ ସେୟାର କରିଦେବି। ଦେଖନ୍ତୁ, ଏଇ ଯେଉଁ ଫଟୋ ଫ୍ରେମ୍ଟା ଦେଖୁଛନ୍ତି, ମୁଁ ଏହାକୁ ମିଶୋରୁ ଅର୍ଡ଼ର କରିଛି ଏବଂ ଏହାର ପ୍ରାଇସ୍ ଏତେ ଏତେ ଲୋ ଅଛି ଯେ ଆପଣମାନେ ବିଲିଭ୍ ବି କରିପାରିବେନି। ତ ୟାର ପ୍ରାଇସ୍ ମାତ୍ର ମାତ୍ର 186। 186ରେ ଦେଖନ୍ତୁ କେତେ ସୁନ୍ଦର, ତାର ସାଇଡ଼୍ ବି ସବୁ ବହୁତ ସୁନ୍ଦର, ବହୁତ ଷ୍ଟ୍ରଙ୍ଗ ହେଇଛି। ଆଉ ଫଟୋର ମାନେ ଫଟୋ ଫ୍ରେମ୍ର କ୍ୱାଲିଟି ଏତେ ସୁନ୍ଦର ହେଇଛି, ମୋତେ ବହୁତ ସୁନ୍ଦର ଲାଗିଲା। ପ୍ରାଇସ୍ ବି ବହୁତ ହି ଆଫୋର୍ଡେବଲ୍। ଯଦି ଆପଣମାନଙ୍କୁ ଏଇ ଫଟୋ ଫ୍ରେମ୍ର ଲିଙ୍କ୍ ଦରକାର, ତ ଆପଣମାନେ କମେଣ୍ଟ ବକ୍ସରେ ଜଷ୍ଟ ଲିଙ୍କ୍ ଟାଇପ୍ କରନ୍ତୁ, ମୁଁ ଆପଣମାନଙ୍କୁ ଲିଙ୍କ୍ ସେୟାର କରିଦେବି। ମୋତେ ବହୁତ ସୁନ୍ଦର ଲାଗୁଛି ଏବଂ ଆପଣମାନଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟରେ ଟାଇପ୍ କରନ୍ତୁ। ଏବେ ଚାଲନ୍ତୁ ଭିଡ଼ିଓର ମେନ୍ ପଏଣ୍ଟ ଉପରେ ଫୋକସ୍ କରିବା, ନଅ ପ୍ରକାରର ଆଚାର। ତ ନଅ ପ୍ରକାରର ଆଚାର ଭିତରେ କ'ଣ କ'ଣ ରହିଛି ଏବଂ ତାହାର ଟେଷ୍ଟ କେମିତି? ଟେଷ୍ଟ ତ ମୁଁ ମୋ ହିସାବରେ ମୋତେ ବହୁତ ସୁନ୍ଦର ଲାଗିଲା। ଆପଣ ବି ଟ୍ରାଏ କରନ୍ତୁ ଏବଂ ମୋତେ କମେଣ୍ଟରେ ଜଣାନ୍ତୁ ଯେ ଆଚାର ଟେଷ୍ଟ ସବୁ ଆପଣଙ୍କୁ କେମିତି ଲାଗୁଛି ଆଉ କେମିତି ଦେଖାହେଉଛି। ଏବେ ମୁଁ ଗୋଟେ ଗୋଟେ କରି ସବୁ ଆଚାରର ନେମ୍ ଆପଣମାନଙ୍କୁ କହିବି ଏବଂ ଦେଖିବି ତାହା କେତେ ଡେଲିସିୟସ୍ ଦେଖାଯାଉଛି। ତ ଏବେ ଦେଖନ୍ତୁ, ନଅ ପ୍ରକାରର ଆଚାର ମୁଁ ଦେଖିଛି। ନଅ ପ୍ରକାର ମାନେ ଆଠ ପ୍ରକାରର ଥାଳିରେ ଧରିଛି, ତଳେ ବି ଗୋଟେ ଆଚାର ଅଛି, ସେଇଟା ହେଉଛି କୋଳି ଆଚାର। ସବୁ ମିଶିକି ନଅ ପ୍ରକାରର ଆଚାର ହେଉଛି। ନଅ ପ୍ରକାରର ଆଚାର ଭିତରେ ଏବେ ଦେଖନ୍ତୁ, ଏଇଟା ହେଉଛି ଗୋଟା ଆମ୍ବ ଆଚାର। ତାପରେ ଗୋଟେ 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 କରି ମୁଁ ସବୁ ଦେଖେଇଛି। ଏବେ ଦେଖନ୍ତୁ, ଆମେ ଷ୍ଟାର୍ଟ କରିବା କୋଳି ଆଚାରରୁ। ଏଇଟା ହେଉଛି ଆମଡ଼ା ଆଚାର ବା କିଛି ଲୋକ ଏହାକୁ ସଲମା ଆଚାର ବୋଲି କହିଥାନ୍ତି। ଏଇଟା ଫାଷ୍ଟ ଟାଇମ୍ ମୁଁ ଥରେ ଟ୍ରାଏ କରିଛି, କେବେ ତ ଜାଣିନଥିଲି। ବୋଉ ଏଥର ଫାଷ୍ଟ ଟାଇମ୍, ମାନେ ପୂର୍ବରୁ ବି ବନେଇଥିଲେ, ତ ମୋ ଆସିବାର ଫାଷ୍ଟ ଟାଇମ୍ ଏଇଟା ଆମଡ଼ା ଆଚାର ବନିଥିଲା। ମୁଁ ଖାଇକି ଦେଖିଲି, ବହୁତ ସୁନ୍ଦର ଆଉ ପୁରା ସ୍ମୁଥ୍। ତା ଭିତରେ ସବୁ ମସଲା ତେଲ ପଶିଯାଇଛି। ଖରାରେ 2ରୁ 3 ଦିନ ଶୁଖେଇଲା ପରେ ଦେଖନ୍ତୁ କେତେ ସୁନ୍ଦର ଡେଲିସିୟସ୍ ଦେଖାହେଉଛି ଆଉ ଟେଷ୍ଟ ବି ପୁରା ଲାଜବାବ ଥିଲା। ଦେଖନ୍ତୁ ପାଖରୁ କେତେ ୟମି ଦେଖାହେଉଛି। ଆପଣ ଟିକେ ବେଶିକା ତେଲ ଦେଇ ରଖିବେ, ଯାହାଦ୍ୱାରା କି କିଛି ଦିନ ରହିବ। ଆମ୍ବଡ଼ା ଆଚାରଟା ବେଶୀ ଦିନ ରୁହେନି। ତାପରେ ଏଇଟା ଦେଖନ୍ତୁ, ଗୋଟା ଆମ୍ବରେ ଆଚାର। ଏହାକୁ କାଟିକି ୟା ଭିତରେ ମସଲା ପୂରେଇକି କରାହେଇଛି। କାଟିକି ୟାକୁ ତା ଭିତରେ ମଞ୍ଜି ବାହାର କରି କିଛି ଦିନ ରଖିଲା ପରେ ଆଚାର ହେଇଛି ଏବଂ ତାକୁ ତେଲ ଢାଳି ରଖାହେଇଛି। ଏବେ ଦେଖନ୍ତୁ, ଏଇ ଯେଉଁ ମୁଁ ଆଚାରଟା ଦେଖାଉଛି, ଆମ୍ବକୁ କାଟିକି କରାହେଇଛି। ଆମ୍ବକୁ କାଟିକି କିଛି ଦିନ ଶୁଖେଇଲା ପରେ ତାକୁ ଆଚାର କରାହେଇଛି। ଏଇଟା ରିସେଣ୍ଟଲି ଏଇ 3ରୁ 4 ଦିନ ତଳେ ଆଚାରଟା ବନା ହେଇଛି ଆଉ ବହୁତ ଟେଷ୍ଟି। ଖଟା ମିଠା ଖଟା ମିଠା ଲାଗୁଛି। ଖଟା ମିଠାର ଫ୍ଲେଭର ମୋତେ ବହୁତ ପସନ୍ଦ, ତ ମୋତେ ଏ ଆଚାର ବି ବହୁତ ସୁନ୍ଦର ଲାଗିଲା। ଏବେ ଗଲା ତିନି ନମ୍ବର। ତିନି ନମ୍ବର ଆଚାର ସରିଲା। ତ ଦେଖ, ତାପରେ ଚାଲନ୍ତୁ ଯିବା ଚାରି ନମ୍ବରରେ କାହା ପାଳି ପଡ଼ୁଛି ଏବଂ କାହା କେଉଁ ଆଚାର ପଡ଼ୁଛି। ତାପରେ ଏଇ ଯେଉଁ ଦେଖାଉଛି, ଏଇ ସବୁ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ଦେଖେଇବି, ହେଲା। ତାପରେ ପାଳି ପଡ଼ିଛି ସଜନା ଦଣ୍ଠା, ମାନେ ସଜନା ଛୁଇଁର ଯେଉଁ ନାଡ଼ି ହୋଇଥାଏ ବା ଦଣ୍ଠା। ନାଡ଼ି, ଦଣ୍ଠା ଦୁଇ ପ୍ରକାର କୁହାଯାଏ। ଏଇଟା ହେଉଛି ସେଇ ଦଣ୍ଠାର ଆଚାର। ଆଉ ଦଣ୍ଠା ତ ମୋତେ ଭଲ ଲାଗେ, ଏତେ ବି ପ୍ରିୟ ନୁହେଁ, ବଟ୍ ଭଲ ଲାଗେ ଦଣ୍ଠା ଆଚାର। ଦେଖନ୍ତୁ, ଏଇଟା ବେଶୀ ଦିନ ରହିବନି, 3-4 ମାସ ରହିବ। ଆପଣ 3-4 ମାସରେ ଏହାକୁ ଖାଇକି ସାଥ ଦେବେ। ଏଇଟା ବହୁତ ଟେଷ୍ଟି। ଆଉ ଆପଣମାନେ ତ ଜାଣିଛନ୍ତି ସଜନା ଛୁଇଁ ଆମ ଦେହ ପାଇଁ କେତେ ଲାଭଦାୟକ ହୋଇଥାଏ। ତ ଆପଣମାନେ ଏଇଟା କରିକି ନିହାତି ଥରେ ଖାଆନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ନଜର ପକାଇବା ଲଙ୍କା ଆଚାର। ଲଙ୍କା ଆଚାରର ଟେଷ୍ଟ କେମିତି କହିବି, ବର୍ଣ୍ଣନା କରିବା ପାଇଁ ମାନେ ବହୁତ ଟାଇମ୍ ଦରକାର ଆଉ ବହୁତ ମୁସ୍କିଲ, ଯେହେତୁ ଏଇ ଆଚାର ଖାଇସାରିଲା ପରେ ଆଖି, କାନ, ନାକ ଆଉ ପାଟି ଏକା ଟାଇମ୍ରେ ଚାରିଆଡ଼ୁ ଧୂଆଁ ପାଣି ବାହାରିବ। ତ ୟାର ଟେଷ୍ଟ ଭଲ, କିନ୍ତୁ ଖାଇଲେ ଆପଣମାନେ ଜାଣିବେ। ରାଗ ତ ଅବଭିୟସଲି ହେଇଥିବ, ଯେହେତୁ ଲଙ୍କାରେ ଆଚାର ହେଇଛି। ଦେଖନ୍ତୁ କେତେ ସୁନ୍ଦର ୟମି ଦେଖାହେଉଛି। ଦେଖାହେଉଛି ବଢ଼ିଆ, କିନ୍ତୁ ଅଳ୍ପ ଖାଇଲେ ସମ୍ଭାଳିବା, ନ ଖାଇଲେ ଅସମ୍ଭାଳ। ଆଉ ତାପରେ ଆମେ ଆଟାକ୍ କରିବା ରସୁଣ ଆଚାର ଉପରେ। ରସୁଣ ଆଚାର ଆଜି ସକାଳୁ ବନିଛି। ରସୁଣ ଆଚାରଟି ବହୁତ ସୁନ୍ଦର ହେଇଛି। ଆଉ ଖାଇଲା ପରେ ସେଟାକୁ ଟିକେ ବେଶୀ ଦିନ ଷ୍ଟୋର୍ କରିକି ରଖିବା ପାଇଁ ଆମଚୁର ପାଉଡ଼ର ପକାଇବା। ଆଉ ଆମଚୁର ପାଉଡ଼ର ପକାଇବା ଦ୍ୱାରା ହିଁ ଆଚାରଟି କମ୍ପ୍ଲିଟ୍ ହେଇପାରିବ, ନହେଲେ ଖଟାର କିଛି ନଥିବ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ପୁରା ଟେଷ୍ଟି ଟେଷ୍ଟି ଦେଖାହେଉଛି। ମୋତେ ବହୁତ ସୁନ୍ଦର ଲାଗିଲା ରସୁଣ ଆଚାର। ତାପରେ ଆମେ ଦେଖିବା କୋଳି ଆଚାର। କୋଳି ଆଚାର ତ ମୁଁ ଆପଣମାନଙ୍କୁ ଦେଖେଇଥିଲି, ଆଉ ଥରେ ଦେଖିଦିଅନ୍ତୁ। କୋଳି ଆଚାର ଏଇଟା ମୁଁ ବନେଇଥିଲି। ସବୁ ବର୍ଷ ମୁଁ ଆମ ଘରେ ବି ବନଉଥିଲି କୋଳି ଆଚାର, ଯେହେତୁ ମୁଁ କୋଳି ଆଚାର ସ୍ପେଶାଲିଷ୍ଟ। ମୁଁ କୋଳି ଆଚାର ମୋ ପାଇଁ ବହୁତ ଭଲ ବନାଏ। ତ ଆଉ କାହା ପାଇଁ କେମିତି ବନାଏ ମୁଁ ଜାଣିନି, କିନ୍ତୁ ମୋ ହିସାବରେ ମୁଁ ଯାହା କରେ ଠିକ୍ କରେ, ମୁଁ ପୁରା ବଢ଼ିଆ ସେ ବନାଏ। ତାପରେ ଆମେ ଆଟାକ୍ କରିବା ଅଛି ଯେଉଁ ଆମ୍ବର କୋରା ଆଚାର। କଞ୍ଚା ଆମ୍ବକୁ କୋରିକି ତାକୁ ଲୁଣ ପାଣିରେ ଗୋଳେଇକି ଗୋଟେ ରାତି ରଖିକି ପାଣି ବାହାର କରିକି ତାକୁ ବହୁତ କଷ୍ଟରେ ଆଚାର କରାହେଇଛି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଆଣ୍ଡ